ନମସ୍କାର ବନ୍ଧୁଗଣ, ଆମେ ଆଜି ଖନାବଚନ ବା ଲୀଳାବତୀ କହିଯାଇଥିବା କିଛି ଗଣନା ଉପରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ହେଉଛି ଗର୍ଭସ୍ଥ ସନ୍ତାନ ଗଣନା, ଅର୍ଥାତ୍ ଗର୍ଭାବସ୍ଥା ସମୟରେ ପୁତ୍ର କି କନ୍ୟା ହେବ ତାହା କିପରି ଜାଣିବା। ଏକ ସୁତ ଦ୍ୱିତୀୟ ସୁତା, ଶୂନ୍ୟ ରହିଲେ ଗର୍ଭ ମିଥ୍ୟା। ଏକଥା ଯେବେ ମିଥ୍ୟା ହୁଅଇ, ତେବେ ସେ ପୁଅ ପାପର ନୁହଇ। ଗର୍ଭିଣୀର ବାସ ଗ୍ରାମ ନାମ ଯେତେ ଅକ୍ଷର, ତାହାକୁ ରଖିବ ନେଇ ଯତନ ପ୍ରକାର। ପ୍ରଶ୍ନ କର ତାକୁ ପୁଛ ଏକ ଫଳର ନାମ, ତାଙ୍କ କହିବା ଫଳର ଅକ୍ଷର ପ୍ରମାଣ। ଗର୍ଭିଣୀର ନାମାକ୍ଷର ଘେନି ଯୋଗ କର, ଯେତେ ହେଲା ତାକୁ ତିନି ଘେନି ବେଗେ ହର। ଲବ୍ଧରେ ପ୍ରୟୋଜନ ନାହିଁଟି କାହାର, ଅବଶେଷକୁ ଦେଖିଣ ଫଳ ସ୍ଥିର କର। ଯଦି ଅଂଶ ରହେ ଏକେ, ସୁତ ହେବ ଜାତ। ଦୁଇ ରହିଲେ ଦୁହିତା ବୁଝିବ ନିୟତ। ଶୂନ୍ୟ ରହିଲେ ମିଥ୍ୟା ବୋଲିଣ ହେତୁ କର, ସନ୍ତାନାଦି ବିନାଶ ଅଟଇ ଅମଙ୍ଗଳ। ଏହି ଫଳ ଯେତେ ବିନିମୟର ହୁଅଇ, ତେବେ ସେ ସନ୍ତାନକୁ ଜାରଜ ବୋଲି କହି। ଉଦାହରଣ: ଗର୍ଭିଣୀର ବାସ ଗ୍ରାମ କୁଜଙ୍ଗ, ଅକ୍ଷର ସଂଖ୍ୟା 3। ଗର୍ଭିଣୀର ନାମ ସୁନ୍ଦରମଣି, ଅକ୍ଷର ସଂଖ୍ୟା 5। ଫଳର ନାମ ଗୁବାକ, ଅକ୍ଷର ସଂଖ୍ୟା 3। ମୋଟ ହେଲା 11। 11 ହରଣ 3 ସମାନେ 3 ଭାଗଫଳ 2 ଅବଶିଷ୍ଟାଂଶ। ଏଥିରୁ ଜଣା ହେଲା, ଅବଶିଷ୍ଟ 2 ରହିବାରୁ ସେ ଗର୍ଭିଣୀର ନିଶ୍ଚୟ ଦୁହିତା ଜନ୍ମ ହେବ। ଧନ୍ୟବାଦ। ଆପଣଙ୍କୁ ଏହି ପ୍ରସଙ୍ଗଟି ଭଲ ଲାଗିଲେ ଆପଣ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।